ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଗୋଟେ ମିନି ବ୍ଲଗ୍କୁ। ଆଉ ଏଇ ଭିଡ଼ିଓଟି ଥିଲା ସଣ୍ଡେର। ସଣ୍ଡେର ଆମେ ସକାଳୁ ସକାଳୁ ବାହାରି ବାଟରେ ଟିକେ ଦହିବରା ଖାଇ ପହଞ୍ଚିଗଲୁ ବାରଙ୍ଗ ଆମେ ମଟନ୍ ପାଇଁ। ମଟନ୍ ନେଇ ଶୀଘ୍ର ଘରକୁ ପଳେଇ ଆସିଲୁ। ଘରେ ପୁଣି ଅନେଇଥିଲା ଆମକୁ ଶୁଖୁଆ ଝୋଳ। ଶୁଖୁଆ ଝୋଳ ମାନେ ମସଲା ଦେଇକି ଶୁଖୁଆ, ସୋରିଷ ମସଲା, ଲୁଣି ଶୁଖୁଆ ରାଇ, ତା ସହିତ ଚିଙ୍ଗୁଡ଼ି ଶୁଖୁଆ ଭଜା ଭାଜିକି 2 ଜଣ ପଖାଳକୁ ଦେଇଥିଲୁ। ଖାଇସାରିଲା ପରେ ସିଏ ଆଉ ଝିଅ ପଳେଇଲେ ଖେଳିବା ପାଇଁ ଆଉ ମୁଁ ଲାଗି ପଡ଼ିଲି ମୋର ରୋଷେଇରେ। ଦେଖନ୍ତୁ, ମଟନ୍ ବନେଇଦେଲି ଆଉ ସେଇଟା ଏକାଥରେ ସବୁ ମସଲା ଗୋଳେଇ ଦେଇଥିଲି ବନେଇ। ତାପରେ ବୋଉଙ୍କୁ ଟିକେ ମଟନ୍ କଷା ଟେଷ୍ଟ କରିବାକୁ ଦେଇ ଦେଇଥିଲି। ତାପରେ ତାଙ୍କ ପାଇଁ ଟିକେ କାଢ଼ି ଦେଇଥିଲି। ସେ ତା ଭିତରେ ବାପ ଝିଅ ଆସି ପହଞ୍ଚି ଯାଇଥିଲେ, ଦେଖିପାରୁଥିବେ। ଆସୁ ଆସୁ ସାଙ୍ଗେ ସାଙ୍ଗେ ମଟନ୍ କଷା ଖାଉ ଖାଉ କହିଲେ, "ଏଇଠି ମୋତେ ଭାତ ଝୋଳ ଦେଇଦିଅ, ଖାଇଦେବି।" ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ସନ୍ଧ୍ୟାବେଳେ ଆଉ ଚାଲିଲୁ ଆମେ ଡମଣା ହାଟକୁ। ଆଉ ଡମଣା ହାଟକୁ ଯିବୁ କ'ଣ, ତା ପୂର୍ବରୁ ଗୋଟେ ଦୋକାନରେ 2 ଜଣ ବାପ ଝିଅ ଟିକେ ପେପ୍ସି ପିଇଦେଲେ। ଆଉ ପେପ୍ସି ତ ଛୋଟବେଳେ ଆମେ ବହୁତ ଖାଇଛନ୍ତି। ଏବେ ସେ ଟିକେ ତାଙ୍କର ପିଲାଦିନର ସ୍ମୃତି ମନେ ପକାଉଛନ୍ତି, କିନ୍ତୁ ମୁଁ ଖାଇଲି। ଆମ ବେଳେ ତ ଖାଲି ମିଳୁଥିଲା ଖରାଦିନେ ଆଇସ୍କ୍ରିମ୍। ଏବେ ତ ଖରାଦିନ କ'ଣ, ଶୀତ ଦିନ କ'ଣ, ବର୍ଷା ଦିନ, ସବୁବେଳେ ଆଇସ୍କ୍ରିମ୍ ମିଳୁଛି। ଆଉ ଛୁଆଙ୍କୁ କି ଆଇସ୍କ୍ରିମ୍ ଦେଖିଲେ ଆଉ ରୋକି ହେଉଛି? ସେ ତ ଜିଦି କରି ଖାଇ ଦେଉଛନ୍ତି। ଛାଡ଼ନ୍ତୁ ସେ କଥା। ତାପରେ ଆମେ ଆସି ପହଞ୍ଚିଗଲୁ ଡମଣା ହାଟରେ। ହାଟରେ କିଛି ପରିବାପତ୍ର କିଣିଦେଇ ତାପରେ ଦେଇଥିଲୁ ଦୁଇଟା ଫୁଲ କିଣି, କାହିଁକିନା ବୋଉ ରାତିରୁ ଉଠି ଫୁଲ ତୋଳିବାକୁ ପଳାଉଛନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। ସେଥିପାଇଁ ଆମେ ଫୁଲ କିଣିକି ନେଇ ଆସିଲୁ। ତାପରେ ଆସି ପହଞ୍ଚିଗଲୁ ଘରେ। ବୋଉକୁ ଧରେଇଦେଲୁ ଆଉ ବୋଉ ତାଙ୍କର ବାଛିବାରେ ଲାଗି ପଡ଼ିଲେ। ଦିନରେ ଯେହେତୁ ଖାଇବା ହେଭି ହେଇଯାଇଥିଲା, ସନ୍ଧ୍ୟାବେଳେ ସାଧା ସିଧା ଦେଇଥିଲି ବନେଇ, ତା ପୁଣି ସନ୍ତୁଳା, ଆଉ ସନ୍ତୁଳାକୁ ରୁଟି ଖାଇଯାଇଥିଲୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି।